ନମସ୍କାର ବନ୍ଧୁଗଣ, ମୁଁ ସବିତା। ଡିଜିଟାଲ ସବିତା ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଅଛି। ବନ୍ଧୁଗଣ, ମୁଁ ଆଜି ଏମିତି ଏକ ଉପାୟ ବିଷୟରେ କହିବି, ଯାହା ଆପଣ ଏହି ଉପାୟଟି କଲେ ସବୁ ସମସ୍ୟାର ଅନ୍ତ ଘଟି ଗୋଟେ ବର୍ଷ ଭିତରେ ଆପଣ କୋଟିପତି ମଧ୍ୟ ବନିଯାଇ ପାରନ୍ତି। ସେଥିପାଇଁ ଭିଡ଼ିଓରେ କ'ଣ ଉପାୟମାନ କଥା ଗୁଡ଼ିକ ରହିଅଛି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଏବଂ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏଭଳି ସର୍ବଦା ରହସ୍ୟମୟ ଉପାୟ ଗୁଡ଼ିକ ଜାଣିବା ପାଇଁ। ଚାଲନ୍ତୁ, ଏହି ଉପାୟ ଗୁଡ଼ିକ କ'ଣ ମୁଁ ଜଣେଇ ଦଉଛି। ଆପଣ କାମ କରୁଛନ୍ତି ହେଲେ ଫଳ ପାଉନାହାନ୍ତି। ଆପଣଙ୍କର ଯେତିକି କାର୍ଯ୍ୟ କରିବାର କ୍ଷମତା ରହିଛି, ସେହି ଅନୁସାରେ ଆପଣଙ୍କୁ ଫଳ ମିଳୁନାହିଁ। ଆପଣ ଅର୍ଥହାନିରେ ଶିକାର ହେଉଛନ୍ତି। ଯଦି ଏପଟୁ ପଇସା ଆସୁଛି, ସେପଟେ ପଇସା କେମିତି ପାଣି ଭଳି ଖର୍ଚ୍ଚ ହେଇଯାଉଛି ଆପଣ ଜାଣିପାରୁନାହାନ୍ତି। ସେଥିପାଇଁ ବହୁତ ଆପଣ ଚିନ୍ତିତ ରହୁଛନ୍ତି। ତ ଏହି ଆର୍ଥିକ ଅନାଟନରୁ କିପରି ଆପଣ ମୁକ୍ତି ପାଇବେ, ଶାସ୍ତ୍ରରେ ଏକ ଛୋଟିଆ ଉପାୟଟି ରହିଅଛି। ଛୋଟିଆ ଉପାୟଟି କ'ଣ ମୁଁ ଆପଣଙ୍କୁ କହୁଛି। 11ଟି ହକିକ୍ ପଥର। ହକିକ୍ ପଥର ମାନେ ଆପଣ କ'ଣ ଜାଣିଛନ୍ତି ନା? ଯଦି ଆପଣ ଜାଣିନାହାନ୍ତି, ତେବେ ପଥର ଦୋକାନକୁ ଯାଇ ଖୋଜିଲେ ନିଶ୍ଚିତ ଆପଣଙ୍କୁ ମିଳିଯିବ। ତେବେ ସେହି 11ଟି ହକିକ୍ ପଥର ଆଣି କୌଣସି ମନ୍ଦିରେ କି ମସଜିଦରେ କିମ୍ବା ଗିର୍ଜାରେ ଅର୍ପଣ କରିଦେବେ। ଦେଖିବେ, ଆପଣଙ୍କର ସବୁ କାର୍ଯ୍ୟ ସମସ୍ୟାର ସମାଧାନ ହୋଇପାରିବ। ନଚେତ୍ ଯଦି ଆପଣଙ୍କ ଘରଠାରୁ ମନ୍ଦିର ଦୂର ହେଉଛି କିମ୍ବା କୌଣସି ସୁବିଧା ହେଉନାହିଁ, ତେବେ ଆପଣ ନଦୀରେ ପ୍ରବାହମାନ ଜଳରେ ଫିଙ୍ଗିଦେବେ। ତ ଆପଣ ଗୋଟିଏ କଥା ମନେ ରଖିଥିବେ କି ପୋଖରୀରେ କି କୂଅରେ ବହି ଯାଉଥିବା ପାଣିରେ କେବେ ବି ଫିଙ୍ଗିବେ ନାହିଁ। କେବଳ ନଦୀ କିମ୍ବା ଝରଣା ପାଣିରେ ହିଁ ଫିଙ୍ଗିବେ। ଦେଖିବେ, ଏହା କରିବା ଦ୍ୱାରା ଆପଣଙ୍କର ସବୁ ସମସ୍ୟାର ଅନ୍ତ ଘଟି ଆପଣଙ୍କ ସବୁ କାର୍ଯ୍ୟ ସରଳ ଭାବରେ ହୋଇପାରିବ ଏବଂ ଆପଣଙ୍କ ପାଖରେ ଆଉ କେବେ ଧନର ଅଭାବ ଲାଗି ରହିବ ନାହିଁ।